ବନ୍ଦରେ ଆମ ପରିବାରର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗୀତା ଚାଳିଶା ବଣ୍ଟନ ଅଭାବୀଙ୍କୁ ବସ୍ତ୍ର ଓ ପ୍ରତିଭା ସମ୍ବର୍ଦ୍ଧିତ। ଶ୍ରୀମଦ୍ ଭଗବତ ଗୀତା ଭାରତର ଶ୍ରେଷ୍ଠ ଦର୍ଶନ ଶାସ୍ତ୍ର। ଏହା ବିଦେଶୀ ଗବେଷକଙ୍କ ଦ୍ୱାରା ଆଦୃତ ହୋଇପାରିଛି। ଜଗନ୍ନାଥଙ୍କ ସେବାରେ ଭଗବତ ଗୀତା ଏକ ସମ୍ବିଧାନ ରୂପେ କାର୍ଯ୍ୟ କରୁଛି ବୋଲି ପ୍ରମାଣ କରେ। ଅନ୍ୟ କ୍ଷେତ୍ରମାନଙ୍କଠାରୁ ଶ୍ରୀକ୍ଷେତ୍ର ଭିନ୍ନ ରୀତିନୀତିରେ ଚାଲେ। ଶ୍ରୀ ଜଗନ୍ନାଥ ପ୍ରଥମେ ଆମ ସମସ୍ତଙ୍କ ପରିବାରର ହୋଇଥିବା ବେଳେ ଆମ ପରିବାର ଆଧ୍ୟାତ୍ମିକ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ସମସ୍ତଙ୍କ ପାଇଁ ମାର୍ଗଦର୍ଶକ ସାଜୁ ବୋଲି ପୁରୀ ଶ୍ରୀମନ୍ଦିର ମହାନାୟକ ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନିମାପଡ଼ାସ୍ଥିତ କପାଳୀ କ୍ଷେତ୍ରରେ ଆୟୋଜିତ ସାଧୁ ସମାବେଶ ଧର୍ମ ଓ ସେବାମୂଳକ କାର୍ଯ୍ୟରେ ଯୋଗ ଦେଇ ମାର୍ଗଦର୍ଶନ କରିଥିଲେ। ମୋ ନାଁ ହେଉଛି ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ। ମୁଁ ପୁରୀ ଜଗନ୍ନାଥ ମନ୍ଦିରର ବଡ଼ପଣ୍ଡା ମହାନାୟକ ସେବକ। କ'ଣ କହିବେ ଆଜି ଆମ ପରିବାରର ଯେଉଁ କାର୍ଯ୍ୟକ୍ରମ ଥିଲା? ନାଇଁ ମୋତେ ତ ବଢ଼ିଆ ଖୁସି ଲାଗିଲା। ଏକରେ ଆମ ପରିବାର ନାଁ ଖୁସି ଲାଗିଲା। ସବୁଠୁ ବେଶୀ ଖୁସି ଲାଗିଲା ଆପଣ ବିକଳାଙ୍ଗ ଯାହାକୁ ଦିବ୍ୟାଙ୍ଗ ନାଁ ବୋଲି ଆପଣ ଦେଇକରି ଯେଉଁ ଭଳିଆ ସହଯୋଗ କରୁଛନ୍ତି ସେଇଟା ବହୁତ ମାନେ ପ୍ରଶଂସନୀୟ। ଆଉ ତା ଭିତରେ ପ୍ରକୃତିର ସୁରକ୍ଷା କରୁଛନ୍ତି। ମୁଁ ଦେଖୁଛି ସମାଜର ସେବା କରିବା ମାନବ ସେବା ମାଧବ ସହିତ ଫାରକ ନାହିଁ ନା। ମୋତେ ବହୁତ ଖୁସି ଲାଗିଲା। କ'ଣ କହିବେ ଏ ପରିବେଶ କେମିତି କ'ଣ ନାହିଁ କପାଳୀ କ୍ଷେତ୍ରକୁ ଆସିକି ପ୍ରଥମ ଥର କରି କ'ଣ ଅନୁଭବ? ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, ଅନେକ ପ୍ରୋଗ୍ରାମ୍ ଯାଇଛି କିନ୍ତୁ ଏଇଭଳିଆ ସମ୍ମିଶ୍ରଣ ପ୍ରୋଗ୍ରାମ୍ କେବେ ଦେଖିନି। ଯେଉଁ ପ୍ରୋଗ୍ରାମ୍ ଯାଏ ଗୋଟେ ୱାନ୍ ସାଇଡ଼େଡ଼ ତ ସବୁ ମିଶାମିଶିକି ଅଛି ପୁରା। ମୋତେ ଲାଗୁଛି ପୃଥିବୀଟା ଏକ ବସୁଦେବ କୁଟୁମ୍ବକମ ଭଳିଆ ମୋତେ ଏଇଟା ଫିଲ୍ ହେଲା, ଅନୁଭବ ହେଲା। ବହୁତ ଭଲ ଲାଗିଲା। ଏହି ଅନୁଷ୍ଠାନ ସାଧୁ ଦିବ୍ୟାଙ୍ଗ ଓ କିନ୍ନର ସମାଜକୁ ନେଇ ଦୀର୍ଘ ବର୍ଷର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ସାତକୋଶିଆ ଭୈରବକୁଣ୍ଡର ସାଧୁ ଶ୍ରୀ ଶ୍ରୀ ଭୈରବାନନ୍ଦଜୀ ମହାରାଜ ଯୋଗଦେଇ ଭାରତର ଚାରିଧାମ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଛି। ଏହାକୁ ଜନପ୍ରସିଦ୍ଧି ପାଇଁ ଶଙ୍କରାଚାର୍ଯ୍ୟ ତୀର୍ଥ ରୂପେ ପ୍ରଚାର କଲେ। ଶ୍ରୀ ଜଗନ୍ନାଥ ବୈଦିକ କାଳରୁ ଅଛନ୍ତି ଏବଂ ଶ୍ରୀକ୍ଷେତ୍ରକୁ ସର୍ବଶ୍ରେଷ୍ଠ ଧାମର ମାନ୍ୟତା ଦିଆଯାଇଛି ବୋଲି କହିଥିଲେ। ଆମ ପରିବାରର ମୁଖ୍ୟ ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂଙ୍କ ମଞ୍ଚ ସଞ୍ଚାଳନରେ ଅନ୍ୟତମ ଅତିଥି ଭାବେ ଭୁବନେଶ୍ୱର ଗୀତା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଡକ୍ଟର ମନ୍ମଥ କୁମାର ରାଉଳ, ସମାଜସେବିକା ମମତା ମହାନ୍ତି, ଆଇନଜୀବୀ ନିରୋଧ କୁମାର ଦାସ, ଓଡ଼ିଶା ସନ୍ଥ ସୁରକ୍ଷା ମିଶନର ସଭାପତି ସ୍ୱାମୀ ବିଷ୍ଣୁଗିରି ମହାରାଜ, ସୁସାହିତ୍ୟିକ ଗଣେଶ ପ୍ରସାଦ କରଶର୍ମା, ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ବାରିକ, ପ୍ରବଚକ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସୀତାରାମ ବାବା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆଦର୍ଶ ଶିକ୍ଷକ ଅଜୟ କୁମାର ପୃଷ୍ଟି ଅତିଥିଙ୍କୁ ମଞ୍ଚକୁ ଆହ୍ୱାନ, ଶିକ୍ଷାବିତ୍ ନାରାୟଣ ଚନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ସପ୍ତଶ୍ଲୋକୀ ଗୀତା ବଣ୍ଟନ, ଅଭାବୀ ଲୋକଙ୍କୁ କମ୍ବଳ, ବିଧବାଙ୍କୁ ଶାଢ଼ୀ, ବୟସ୍କ ବୃଦ୍ଧଙ୍କୁ ଧୋତି, ବୃକ୍ଷ ବଣ୍ଟନ ଆଦି ବଡ଼ପଣ୍ଡାଙ୍କ ଦ୍ୱାରା କରାଯାଇଥିଲା। ଆମ ପରିବାର ସମ୍ପାଦକ ସତ୍ୟବ୍ରତ ଜେନାଙ୍କ ପରିଚାଳନାରେ ପ୍ରତିଭା ସମ୍ବର୍ଦ୍ଧନା ସଭାକୁ ଉପସ୍ଥାପିକା କାଦମ୍ବିନୀ କର ଶର୍ମା ପରିଚାଳନା କରିଥିଲେ। ସହ ସମ୍ପାଦକ ଜଗନ୍ନାଥ ଜେନା, ସୁବୋଧ କୁମାର ସାହୁ, ରଞ୍ଜନ ଜେନା, ରମେଶ ଚନ୍ଦ୍ର ସାହୁ, ସୁରେଶ ବିଶ୍ୱାଳ, ନୀଲୁ ବିଶ୍ୱାଳ, ପ୍ରଦୀପ ଜେନା, ନମିତା ବେହେରା, ଶୁଭେନ୍ଦୁ ବେହେରା, ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ସହଯୋଗ କରିଥିବା ଦେଖାଯାଇଥିଲା। ସ୍ୱାମୀ ବିଷ୍ଣୁଗିରି ମହାରାଜ ଶ୍ରୀ ପଞ୍ଚଦଶନାମ ଜନ ଆଖଡ଼ା ଭୁବନେଶ୍ୱର, ଶ୍ରୀ ଦତ୍ତାତ୍ରେୟ ଆଶ୍ରମ କୋରଡ଼କଣ୍ଟା। ଆଜି ଯେଉଁ ନିମାପଡ଼ା ସପ୍ତଶ୍ଲୋକୀ ଗୀତାର ପ୍ରଚାର ପ୍ରସାର ଜଗନ୍ନାଥ ସଂସ୍କୃତି ଉପରେ କାର୍ଯ୍ୟକ୍ରମ ହେଉଥିଲା। ଆମ ପରିବାର ତରଫରୁ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆମ ପରିବାରର ସବୁ ଭକ୍ତବୃନ୍ଦ ଏବଂ କର୍ମକର୍ତ୍ତା ଗୁଡ଼ିକ ଉପସ୍ଥିତ ରହି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଉଥିଲା। ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ସମସ୍ତଙ୍କୁ ଉପଢୌକନ ଏବଂ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଦିଆହେଇଥିଲା, ଯାଦ୍ୱାରା ଆଗାମୀ ଦିନରେ ଯେଉଁ ପିଢ଼ି ଗୁଡ଼ିକ ଅଛି ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମର ପୁରୀରୁ ଆସିଥିବା ପଣ୍ଡାଜୀ ସମସ୍ତଙ୍କୁ ଶ୍ଲୋକୀ ବିଷୟରେ ପଢ଼ାଇ ଦେଇଛନ୍ତି। नमस्कार, मु कादम्बरी कर शर्मा। आम परिवार तरफ आज सुंदर कार्यक्रम अनुष्ठित होता। आम परिवार भुवनेश्वर तरफ जो सदस्य मैंने खूब सुंदर भाव में कार्यक्रम को आयोजन कर आमर संवर्धना उत्सव थिला। प्रतिभा मान सम्मानित कराला, संवर्धित कराला। तत्सहित आमर जो माँ मान कंबल बंटा है, शाढ़ी बंटा है, भिन्नक्षम व्यक्ति मान कंबल बंटा है। समस्त प्रकार सहयोग समस्ते कले। जो कपाली क्षेत्र सदस्य मैंने मेंबर्स मैंने समस्ते साहाय्य करते। आमर जो लोकल एरिया लोक मैंने समस्ते साहाय्य करते।